କେତେ ଖୁସି ଅଛନ୍ତି ନିଜ ଚଳଚ୍ଚିତ୍ର ଖୁସି ତ ବହୁତ ଲାଗୁଛି, ଆମ ନିଜ ପାଇଁ ଯେତେ ଖୁସି ଲାଗୁନି ଓଡ଼ିଆ ଫିଲ୍ମ ପାଇଁ ବେଶୀ ଖୁସି ଲାଗୁଛି, କାହିଁକିନା ଓଡ଼ିଆ ଫିଲ୍ମକୁ ନ୍ୟାସନାଲ୍ ୱାଇଡ଼୍ ରିପ୍ରେଜେଣ୍ଟ କରିବା ପାଇଁ ଆମକୁ ଆଉ ଗୋଟେ ସୁଯୋଗ ମିଳିଛି। ଆଉ ନ୍ୟାସନାଲ୍ ୱାଇଡ଼୍ ଲୋକମାନେ ଜାଣୁଛନ୍ତି କି ଓଡ଼ିଆ ସିନେମା ଏମିତି ଗୋଟେ ଆସିଛି, ଆଗରୁ ଇଣ୍ଡିଆନ୍ ପାନୋରାମାରେ ମଧ୍ୟ ଫିଲ୍ମଟା ସିଲେକ୍ଟ ହୋଇଥିଲା। ତ ପ୍ରତିବର୍ଷ ଯେ ଅନ୍ୟାନ୍ୟ ଭାଷାରେ ଯେଉଁ ଭଲ ଭଲ ଫିଲ୍ମ ଆସୁଛି ତା ଭିତରେ ପ୍ରତୀକ୍ଷା ସିଲେକ୍ଟ ହୋଇଛି, ତ ସେଇଟା ଆମ ଟିମ୍ ପାଇଁ ଆଉ ପୁରା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଆମ ପାଇଁ ଗୋଟେ ବହୁତ ବଡ଼ ନ୍ୟୁଜ୍। ଖୁସି ତ ବହୁତ ଲାଗୁଛି, ଆମ ନିଜ ପାଇଁ ଯେତେ ଖୁସି ଲାଗୁନି ଓଡ଼ିଆ ଫିଲ୍ମ ପାଇଁ ବେଶୀ ଖୁସି ଲାଗୁଛି, କାହିଁକିନା ଓଡ଼ିଆ ଫିଲ୍ମକୁ ନ୍ୟାସନାଲ୍ ୱାଇଡ଼୍ ରିପ୍ରେଜେଣ୍ଟ କରିବା ପାଇଁ ଆମକୁ ଆଉ ଗୋଟେ ସୁଯୋଗ ମିଳିଛି। ଆଉ ନ୍ୟାସନାଲ୍ ୱାଇଡ଼୍ ଲୋକମାନେ ଜାଣୁଛନ୍ତି କି ଓଡ଼ିଆ ସିନେମା ଏମିତି ଗୋଟେ ଆସିଛି, ଆଗରୁ ଇଣ୍ଡିଆନ୍ ପାନୋରାମାରେ ମଧ୍ୟ ଫିଲ୍ମଟା ସିଲେକ୍ଟ ହୋଇଥିଲା। ତ ପ୍ରତିବର୍ଷ ଯେ ଅନ୍ୟାନ୍ୟ ଭାଷାରେ ଯେଉଁ ଭଲ ଭଲ ଫିଲ୍ମ ଆସୁଛି ତା ଭିତରେ ପ୍ରତୀକ୍ଷା ସିଲେକ୍ଟ ହୋଇଛି, ତ ସେଇଟା ଆମ ଟିମ୍ ପାଇଁ ଆଉ ପୁରା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଆମ ପାଇଁ ଗୋଟେ ବହୁତ ବଡ଼ ନ୍ୟୁଜ୍।